ଆଉ ଜଣେ ରହିଲେ ଲାଷ୍ଟ ଜଣେ ତାଙ୍କର ମାଷ୍ଟର ମାଇଣ୍ଡ ଏଥିରେ ଅଛି, ଯିଏକି ଏଇଟା ମାଷ୍ଟର ଅଛି ଅର୍ଗାନାଇଜ୍ କରି, ସେ ଏପର୍ଯ୍ୟନ୍ତ ଆମକୁ ଧରା ହିଁ ନାହିଁ। ଆମେ ଯେମିତି ତାକୁ ଧରିବା ପାଇଁ ଗୋଟେ ଟିମ୍ କରିକି ଧରିବା କଥା ସବୁ। ବଲାଙ୍ଗୀର ସହରର ଖର୍ସେଲ ପଳାତି ଚାଲିଥିବା ସେକ୍ସ ରେକେଟର ରାନୀ ମହୁମାଛିକେ ଏଛି ନୁରୁଛେ ପୁଲିସ। ପାଟନାଗରର ସୁମି ବୋଲି ଜଣେ ମହିଳା ଇ ରାକେଟର ମୁଖିଆ ବୋଲି ପୁଲିସ ଆଡୁ ପ୍ରେସ୍କେ ସୂଚନା ଦିଆଯାଇଥିଲା। ପୁଲିସ ଛାପା ମାରିଲା ସମିଆଥି ଚାରିଜଣ ଯୁବକ ସାଙ୍ଗେ ଚାରିଜଣ ଯୁବତୀ ଅସଞ୍ଜତ ଅବସ୍ଥାଥି ଧରାପଡ଼ିଥିଲେ। ଧରାପଡ଼ିଥିବାର ଚାରିଜଣ ଯୁବକଙ୍କୁ କୋର୍ଟ ଚାଲାଣ ବି କରାଯାଇ ସାରିଛେ। ମାତର୍କ ରାକେଟର ମୁଖିଆ ରାନୀ ମହୁମାଛି ଫେରାର ମାରବାର୍ଥି ସଫଲ ହେଇଥିଲେ ଏତ୍କି ବେଲ୍କେ। ବଲାଙ୍ଗୀର ଟାଉନ ପୁଲିସ ଇ ଘଡ଼ି ନୁରୁଛେ ତନାଘନା ରାନୀ ମହୁମାଛିକେ। ଇ ରାକେଟ ଥି ଆର୍ କିଏ କିଏ ସାମିଲ ଥିଲେ, କାହାର ବପୁତି ଖୁଲମ ଖୁଲା ଚାଲିଥିଲା ଦିହି ବେପାର, ସବୁ ଦିକ୍କେ ନିଘା ରଖି ପୁଲିସ ତନାଘନା ତଦନ୍ତ ଚଲେଇଛେ। ଦିହି ବେପାର କାରବାର ଥି ଯେତେ ଲୋକ ବି ସାମିଲ ଅଛନ୍, ସମକୁ ଗିରଫ କରବାର ଲାଗି ଟାର୍ଗେଟ ରଖିଛେ ଟାଉନ ପୁଲିସ। ଗୋଟେ ଇନଫରମେସନ ଟାଉନ ଥାନାରେ ଆମର ରିସିଭ ହେଇଥିଲା, ତାର ବେସିସ ଉପରେ ଆମେ ଗୋଟେ ଟିମ୍ ଫର୍ମେସନ କରିଥିଲୁ। ଆଉ ସେଠି ଫର୍ସଲ ପଡ଼ା ଗୋଟେ ନୂଆ ଘରଟେ ତିଆରି ହେଇଥିଲା, ସେ ଘରେ ସେଠି ପ୍ରିୟଙ୍କ ରାଉତ ବୋଲି, ପ୍ରିୟକାନ୍ତ ରାଉତ ବୋଲି ଜଣେ ଲୋକ ସେ ଘରଟାକୁ ଭଡ଼ା ନେଇକିରି ସେ ଜାଗାରେ ଇମୋରାଲ ଟ୍ରାଫିକ୍ କରୁଥିଲେ। ଇମୋରାଲ ଆକ୍ଟ ଝିଅମାନଙ୍କୁ ଡାକିକିରି ଆଣିକିରି ଏଥିରେ ଇନଭଲ୍ଭ କରାଇକିରି କରୁଥିଲେ, ପଇସା ପଲିସିଂ କରୁଥିଲେ। ତ ସେଠି ରେଡ୍ କରିବା ସମୟରେ ସେଠି ଆମେ ଚାରିଜଣ ପୁରୁଷ ଲୋକ ଆଉ ଚାରିଜଣ ଯୁବତୀମାନେ ଅସଙ୍ଗତ ଅବସ୍ଥାରେ ଠାବ କରୁଥିଲୁ। ସେଇ ସମୟରେ ତାଙ୍କ ଯାହା ସେଇ ଘର ସର୍ଚ୍ଚ କରିବା ମଧ୍ୟ ସେଠାରୁ ଆପତ୍ତିଜନକ ଜିନିଷ ସବୁ ମିଳିଥିଲା। ଆଉ ସେ ଜାଗାରେ ତା ପାଖରେ ଆମେ 7 ମୋବାଇଲ ଫୋନ, ଗୋଟେ ମୋଟର ସାଇକେଲ, 21,140 ଆଉ ମଦ ବୋତଲ ଏସବୁ ଗୁଡ଼ାକ ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଆଜି ଆରେଷ୍ଟ କରିକିରି ଫରୱାର୍ଡ କରାହେଇଛି, କୋର୍ଟ ଫରୱାର୍ଡ କରାହେଇଛି। ମାନେ ସେଥିରେ ଆଉ ଯେଉଁମାନେ ଥିଲେ ତାଙ୍କ ପ୍ରୀତିଶ ଜ୍ୟୋତିଷ ବୋଲି ଥିଲେ ଜଣେ, ବିକାଶ କୁମାର ପଟେଲ, ରାଜ ଆଲିଆ ଶାହବାଜ ଅବଦୁଲ୍ଲା, ଯିଏକି ଶାହବାଜ ଅବଦୁଲ୍ଲା ଜଟଣୀ ଖୋର୍ଦ୍ଧା ଏରିଆର ଲୋକ, ସିଏ ହିଁ ଏ ଘରଟାକୁ ଭଡ଼ା ନେଇକିରି ଏଇ ଯେଉଁ କାମଟା ଇଲିଗାଲ ଆକ୍ଟିଭିଟି ସବୁ କରୁଥିଲେ। ତ ଆଉ ଜଣେ ରହିଲେ ଲାଷ୍ଟ ଜଣେ ତାଙ୍କର ମାଷ୍ଟର ମାଇଣ୍ଡ ଏଥିରେ ଅଛି, ଯିଏକି ଏଇଟା ମାଷ୍ଟର ଅଛି ଅର୍ଗାନାଇଜ୍ କରି, ସେ ଏପର୍ଯ୍ୟନ୍ତ ଆମକୁ ଧରା ହିଁ ନାହିଁ। ଆମେ ଯେମିତି ତାକୁ ଧରିବା ପାଇଁ ଗୋଟେ ଟିମ୍ କରିକି ଧରିବା କଥା ସବୁ। ଏଇଟା ଯାହା ଅନୁମାନ କରାଯାଉଛି ଲାଷ୍ଟ ବର୍ତ୍ତମାନ ସୁଦ୍ଧା ଯାହା ଖବର, ଲାଷ୍ଟ 15 ଭିତରେ ହେବ ଏଇଟା ଚାଲିଥିଲା, ଖବର ଆସିକିରି ଆମେ ରେଡ୍ କରିଛୁ। ତ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ନିଶ୍ଚିନ୍ତ ରୂପରେ ଏଥିରେ ଆରେଷ୍ଟ କରାଯିବ ଡ୍ୟୁରିଂ ପ୍ରୋସେସ୍ ଇନ୍ଭେଷ୍ଟିଗେସନ୍। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ, ମୋବାଇଲ ନମ୍ବର 9938110888 9439147028।